ଆଜି ଆମେ ଗୁଣ୍ଡୁଚି ମୂଷା କାହାଣୀଟିକୁ ଶୁଣିବା। ପ୍ରଭୁ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ବନବାସରେ ଥିଲେ। ଦିନେ ଲଙ୍କାର ରାଜା ରାବଣ ସୀତାଙ୍କୁ ତା ରଥରେ ବସାଇ ଲଙ୍କାକୁ ନେଇଗଲା। ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣ ମନ ଦୁଃଖରେ ବହୁତ ଖୋଜିଲେ। ବାନର ରାଜା ସୁଗ୍ରୀବ ଓ ତାଙ୍କ ବାନର ସେନା ଶ୍ରୀରାମଚନ୍ଦ୍ରଙ୍କୁ ସାହାଯ୍ୟ କଲେ। ବୀର ହନୁମାନ ସମୁଦ୍ର ପାର ହୋଇ ଲଙ୍କାକୁ ଗଲେ, ସୀତାମାତାଙ୍କ ଖବର ଆଣିଲେ। ଲଙ୍କାରୁ ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଚିନ୍ତା କଲେ। ପାଣିରେ ପଥର ପକାଇ ସମୁଦ୍ର ଉପରେ ସେତୁବନ୍ଧ ତିଆରି କାମ ଚାଲିଲା। ନଳ, ନୀଳ, ଜାମ୍ବବାନ ଏବଂ ବାନର ସେନା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହ ସେତୁବନ୍ଧ ତିଆରି କାମରେ ଲାଗିପଡ଼ିଲେ। ଗୁଣ୍ଡୁଚି ମୂଷାଟିଏ ଏସବୁ ଦେଖୁଥିଲା। ସେ ଭାବିଲା, ମୁଁ ତ ଏତେ ଛୋଟ ଜୀବ, କିନ୍ତୁ କିଛି ହେଲେ ବି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାମ କରିବି, ତାଙ୍କୁ ମୁଁ ନିଶ୍ଚୟ କିଛି ସାହାଯ୍ୟ କରିବି। ତାପରେ ସେ ପାଣିକୁ ଓହ୍ଲାଇ ତା ଦେହକୁ ଓଦା କରିଦେଲା। ଓଦା ଦେହରେ ଯାଇ ବାଲିରେ ଗଡ଼ିଗଲା। ବାଲିଯାକ ତା ଦେହରେ ଲାଗିଲା। ସେ ଯାଇ ସେ ବାଲିକୁ ସେତୁବନ୍ଧ ଉପରେ ଝାଡ଼ିଦେଲା। ଥରକୁ ଥର ସେ ଏମିତି ପାଣିରେ ତା ଦେହକୁ ଓଦା କରୁଥିଲା ଆଉ ବାଲିରେ ଗଡ଼ି ତା ଦେହରେ ଲାଗୁଥିବା ବାଲିକୁ ସେତୁବନ୍ଧ ଉପରେ ଝାଡ଼ୁଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ଗୁଣ୍ଡୁଚି ମୂଷାର ଏପରି କାମ ଦେଖି ଖୁସି ହୋଇଗଲେ, ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ସେ ଖୁସିରେ ତାଙ୍କ ହାତରେ ଆଉଁସି ଦେଲେ। ଶ୍ରୀରାମଚନ୍ଦ୍ର ଗୁଣ୍ଡୁଚିର ପିଠିକୁ ଆଉଁସି ଦେବାରୁ ତା ପିଠିରେ ଆଙ୍ଗୁଳି ଚିହ୍ନ ପଡ଼ିଗଲା। ସେହି ଦିନରୁ ଗୁଣ୍ଡୁଚି ପିଠିରେ ସେଇଭଳି ଚିହ୍ନ ରହିଗଲା। ଗୁଣ୍ଡୁଚି ଛୋଟିଆ ଜୀବ ହେଲେ କ'ଣ ହେଲା, ତାର ଇଚ୍ଛା ଏବଂ ଆଗ୍ରହ ଯୋଗୁଁ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେବା କରିପାରିଲା। ପିଲାମାନେ, ଗପଟି ଭଲ ଲାଗିଲା ତ? ଘରେ ବାରମ୍ବାର ସେ ଗପଟିକୁ ଶୁଣିବ, ତୁମର ମନେ ରହିଯିବ।